हाय हेलो गुड मॉर्निंग। तो सांगମାନେ ଆଜି ଆମେ ବାହାରି ଯାଇଥିଲୁ ଦଶହରା ମେଢ଼ ଦେଖିବାକୁ ଆଉ କିଛି ସପିଂ କରିବାକୁ। ତ ଆମେ ଆସି ପହଞ୍ଚିଲୁ ବିଶାଲ ମେଗା ମାର୍ଟରେ। ସେଠି କିଛିଟା ଜିନିଷ ଦେଖିଲୁ, ସପିଂ କରିବାର ଥିଲା ମ୍ୟାରେଜ୍ ପାଇଁ। ତ ବହୁତ ସାରା ଜିନିଷ ଦେଖିଲୁ, ସପିଂ କଲୁ। ବହୁତ ହି ବଢ଼ିଆ ଜିନିଷ ସବୁ ଥିଲା। ଆଉ ମୋତେ ତ ବରବନ ବିସ୍କୁଟ୍ ଟିକେ ଭଲ ଲାଗେ। ମୁଁ ତ ଭିତରେ ଆଉ ଭୋକ ନ ସମ୍ଭାଳି ପାରି ଖାଇଦେଲି। ତାପରେ ଆମେ ଆସି ପହଞ୍ଚିଗଲୁ ଟିକେ ମାର୍କେଟ ବିଲ୍ଡିଂରେ କିଛି ଶାଢ଼ୀ କିଣିବାର ଥିଲା ମୋର। କିଛିଟା ଶାଢ଼ୀ ରହିଯାଇଥିଲା କିଣିବାକୁ। ତ ମୁଁ ଆସି ପହଞ୍ଚିଗଲି ଶାଢ଼ୀ କିଣିବାରେ। ତ ସାଙ୍ଗମାନେ ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ। ବହୁତ ହି ଗହଳି ଥିଲା ମାର୍କେଟ ବିଲ୍ଡିଂ। ତ ବହୁତ ହି ଶାଢ଼ୀ ଚୁଜ୍ କଲୁ ସବୁ ମଲ୍ ଭିତରେ। ତ କୁଇନ୍ କଲେକ୍ସନରେ ମୁଁ ଜାଣିବାରେ ଟିକେ ବହୁତ ଭଲ ରହେ। ତ ଆମେ ଆସି କୁଇନ୍ କଲେକ୍ସନ୍ ପହଞ୍ଚିଲୁ। ମୁଁ କିଛିଟା ଶାଢ଼ୀ ଟ୍ରାଏ କଲି। ବ୍ଲୁ ଶାଢ଼ୀଟା ମୋତେ ଏତେ ପସନ୍ଦ ଲାଗିଲାନି। ପିଙ୍କ୍ ଶାଢ଼ୀଟା ବହୁତ ଭଲ ଲାଗିଲା। ତ ପିଙ୍କ୍ ଶାଢ଼ୀ ଧରି ମୁଁ ବାହାରି ଆସିଥିଲି ଭୁବନେଶ୍ୱରର ଦୁର୍ଗା ପୂଜା ପେଣ୍ଡାଲ ଦେଖିବାକୁ। ତ ସାଙ୍ଗମାନେ ମାର୍କେଟ ଯେତିକି ଗହଳି ଥିଲା ଭୁବନେଶ୍ୱର ଟ୍ରାଫିକ୍ ବି ସେତିକି ଥିଲା। ଭୁବନେଶ୍ୱରରେ ଟ୍ରାଫିକ୍ ନଥିବ ଇମ୍ପସିବଲ୍। ତ ସେଠୁ ଆସିକି ଆମେ ଗୋଟେ ରାସ୍ତାରେ କନସର୍ଟ ଦେଖିଲୁ। କନସର୍ଟର ମୋତେ ବହୁତ ଭଲ ଲାଗେ। କନସର୍ଟ ତ ଦେଖିପାରିଲୁନି। ତ ଟ୍ରାଫିକ୍ ଯେହେତୁ ଥିଲା ମୋର ଟିକେ ବଦମାସି ଆରମ୍ଭ ହେଇଛି। ବବଲ୍ ସାରା ଉଡ଼ୁଥିଲା। ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ଦୂରରୁ ସାଙ୍ଗମାନେ ଦେଖନ୍ତୁ ଶହୀଦନଗର ପେଣ୍ଡାଲ୍ସ ଦେଖାଯାଉଛି। ଆଉ ଏଇ ବଢ଼ିଆ ବଢ଼ିଆ ବଲ୍ ଦେଖାଯାଉଛି। ଆଉ ପାପା ମୋ ହାତ ଧରିକି ଟୁଙ୍ଗେଇକି ନେଇକି ଗଲେ। ତ ଫାଇନାଲି ମୁଁ କୁଆଡ଼େ ହଜିଯିବି କି ସେଥିଲାଗି ମୋତେ ସେ ହାତ ଧରି ନେଇ ଯାଉଛନ୍ତି। ତ ମୁଁ ତ ଦେଖିଥିଲି ଶହୀଦନଗର ମେଢ଼ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ଏଥରକ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ଦୂର ଦେଖନ୍ତୁ ମାଆ ବହୁତ ବଢ଼ିଆ ଦେଖାଯାଉଛନ୍ତି। ମାଆଙ୍କର ଯେଉଁ ବେଶ ୱାଓ ବଢ଼ିଆ ଦେଖାଯାଉଥିଲେ ଠାକୁରାଣୀ। ଆଉ ଦେଖନ୍ତୁ ଏଥରକ ବହୁତ ବଢ଼ିଆ ମେଢ଼ ବି ହେଇଛି। ଆଉ ସେଇ ଅନୁସାରେ ଲୋକ ବି ଅଛନ୍ତି। ଏଭଳି ଭାବେ କିଛି ଥିଲା ମେଢ଼। ତ ସେଠୁ ଲାଇଟ୍ ଶୋ ଥିଲା। ତ ମୋ ମମିଙ୍କୁ ନେଇକି ମୁଁ ବି ଟିକେ ବୁଲି ଆସିଲି। ତ ସେଠୁ ଆମେ ବାହାରିଗଲୁ ବମିଖାଲ। ତ ବମିଖାଲ ତ ଭିତରକୁ ଯିବା ଅସମ୍ଭବ ପୁରା ଥିଲା। ତ ଆମେ ଓଭରବ୍ରିଜ୍ ଉପରେ ଠିଆ ହେଇକି ଦେଖିଥିଲୁ। ଶାନ୍ତି ହେଇଗଲୁ କାରଣ ଏ ଗହଳି ଯେଉଁ ଭଳିଆ ହେଇଛି ଭିତରୁ ଯିବା ଇମ୍ପସିବଲ୍। ତ ଫାଇନାଲି ସାଙ୍ଗମାନେ ଆମେ ବମିଖାଲ ମେଢ଼ ଦେଖିଦେଲୁ ହିଁ। ତ ସେଠୁ ଆମେ ବାହାରି ଆସିଲୁ ରସୁଲଗଡ଼ ମେଢ଼ ଦେଖିବାକୁ। ତ ସାଙ୍ଗମାନେ ଆମେ ଆସି ରସୁଲଗଡ଼ ମେଢ଼ ଦେଖିଲୁ। ବହୁତ ହି ବଢ଼ିଆ ଡେକୋରେସନ୍ ଥିଲା। ରସୁଲଗଡ଼ ଏମିତିରେ ବି ବହୁତ ବଢ଼ିଆ ହୁଏ। ଦେଖନ୍ତୁ ସାଙ୍ଗମାନେ ମୋ ମମି ସେଠି ଠିଆ ହେଇଛନ୍ତି। ମୋ ମମିକି ଛାଡ଼ିକି ଯିବାକୁ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ଯିବାକୁ ପଡ଼ିଲା। ଆଉ ବହୁତ ହି ବଢ଼ିଆ ଡେକୋରେସନ୍ ଥିଲା। ମାଆ ବି ଥିଲେ ବହୁତ ସୁନ୍ଦର ଲାଗୁଥିଲେ ମାଆ ଆଜି। ତ ସାଙ୍ଗମାନେ ଏଇଭଳି ଭାବେ ମୋର କିଛି ଦିନଟି ଥିଲା। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ।